ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆସନ୍ତୁ, ଆମେ ସୁଭଦ୍ରା ଯୋଜନାର ବିଷୟରେ ଏକ ନୂଆ ଅପଡ଼େଟ୍ଟି ଆସିଛି, ତାହା ଆଜି ଆମେ ଦେଖିନେବା। ତ ସିମ୍ପଲି ଡେରି ନକରି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଉଛି। ସୁଭଦ୍ରାରୁ ଉପକୃତ ହେବା ପାଇଁ ମହିଳାମାନଙ୍କ ପାଇଁ ଯୋଗ୍ୟତା ମାନଦଣ୍ଡ କ'ଣ? ତ ସୁଭଦ୍ରାରେ ଯେଉଁମାନେ ଉପକୃତ ହେବେ, ତାଙ୍କର ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିଦେଉଛି। ଆବେଦନକାରୀ ଓଡ଼ିଶା ବାସିନ୍ଦା ହେଇଥିବା ଆବଶ୍ୟକ। ଯିଏ ଆବେଦନ କରୁଛି, ସେ ଓଡ଼ିଶାର ହୋଇଥିବା ଆବଶ୍ୟକ ଏବଂ ତାଙ୍କ ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଯଦି ଆପଣମାନେ 21 ବର୍ଷରୁ ଅଧିକ ଆଉ 60 ବର୍ଷରୁ କମ୍ ହେଉଛନ୍ତି, ତାହେଲେ ଆପଣମାନେ ଏହି ଯୋଜନାର ଲାଭ ପାଇପାରିବେ। ତତ୍ ସହିତ ନିର୍ଦ୍ଦେଶାବଳୀରେ ଥିବା ଆର୍ଥିକ ସ୍ଥିତି ଏବଂ ରୋଜଗାର ସମ୍ବନ୍ଧୀୟ ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ ମାନଦଣ୍ଡ ଆବେଦନକାରୀ ପୂରଣ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣ ସରକାରଙ୍କ ଦ୍ୱାରା କୌଣସି ପେନ୍ସନ୍ କିମ୍ବା ମାସିକ 1500 କିମ୍ବା ବର୍ଷକୁ 18,000 ଯଦି ସହାୟତା ପାଉଛନ୍ତି, ତାହେଲେ ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତ ଦେଖନ୍ତୁ, ଏଇ ଥିଲା ଆଜିର ସୁଭଦ୍ରା ଯୋଜନା ବିଷୟରେ କିଛି ଅପଡ଼େଟ୍। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ସାଙ୍ଗମାନେ।